ସରକାରୀ ଚାକିରି ମାନେ କରୁଛନ୍ତି, ରାଜରାସ୍ତାରେ ସବୁବେଳେ ଠିଆ ହେଉଛନ୍ତି ମାଷ୍ଟରମାନେ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ଆମର ସକାଳର ଶୁଭ ଶୁଭେଚ୍ଛା। ଗୋଟିଏ କଥା, ବର୍ତ୍ତମାନ ଆଜ୍ଞା ଆଜି ନୂଆ କଥା ଜୋରସୋର ଚାଲିଛି, ମାଷ୍ଟରଙ୍କର ଆନ୍ଦୋଳନ। ଟିକେ ଆଜ୍ଞା ୟାକୁ ଭଲ ଭାବରେ ସରକାର କାନକୁ କେମିତି ମାନେ ତାଙ୍କ ନଜରକୁ ଆସିବ, ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ ବା କମେଣ୍ଟ କରିକି ୟାକୁ କୌଣସି ପ୍ରକାରେ ଜଣାନ୍ତୁ। ସରକାରୀ ଚାକିରି ମାନେ କରୁଛନ୍ତି, ରାଜରାସ୍ତାରେ ସବୁବେଳେ ଠିଆ ହେଉଛନ୍ତି ମାଷ୍ଟରମାନେ। ତାଙ୍କ ଘରେ ସ୍ୱାମୀ କରୁଥିବ ଚାକିରି, ପୁଅ କରୁଥିବ, ଝିଅ କରୁଥିବ, ସ୍ତ୍ରୀ କରୁଥିବ, ସେମାନେ ତାଙ୍କୁ 50-60 ହଜାର ଟଙ୍କା ଲେଖା ପାଉନି। କିନ୍ତୁ ତାଙ୍କ ପିଲାମାନଙ୍କୁ ସେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି। ପାଉନାହିଁ ତ ପ୍ରାଇଭେଟ ସ୍କୁଲରେ କିଭଳି ପାଠ ପଢ଼ାଉଛନ୍ତି? ଦ୍ୱିତୀୟ କଥା, ସେମାନେ ଟ୍ୟୁସନ କରିକି ଆହୁରି ଅଧିକ ପଇସା, 50-60 ହଜାର ଟଙ୍କା ଦିନକୁ କମ ମାନେ ମାସକୁ କମାଉଛନ୍ତି। ଆଜ୍ଞା, ଟିକେ ଦେଖନ୍ତୁ, ବିଚାର କରନ୍ତୁ। ଆପଣଙ୍କଠୁ ବହୁତ ପରିଶ୍ରମ କରିବା ଲୋକ ଅଛନ୍ତି, ମୁଁ ତ କହିବିନି ନା। କିନ୍ତୁ ସାଧାରଣତଃ ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଖଟିଖିଆ ଚତୁର୍ଥ କର୍ମଚାରୀ, ସେମାନଙ୍କୁ ଦିନକ ପାଇଁ ସରକାରଙ୍କର କୌଣସି ନଜରକୁ ଆସୁନି କି ସେମାନେ ମଧ୍ୟ କୋଉଠି ଆନ୍ଦୋଳନ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସରକାର ବି ତାଙ୍କ କଥା ବୁଝୁନି ନା। ଆପଣମାନେ 50-60 ହଜାର ଟଙ୍କା ପାଇକିନି ଆପଣଙ୍କୁ ଅଣ୍ଟୁ ନାହିଁ ବୋଲି କହୁଛନ୍ତି, ବଡ଼ ଦୁଃଖର କଥା। କ'ଣ କ'ଣ ଆପଣଙ୍କୁ ଦେଲେ, ଆପଣଙ୍କୁ କିଭଳି ସରକାର ଟଙ୍କା ଦେଲେ ଆପଣଙ୍କୁ ଅଣ୍ଟିବ, ଏ କଥା ମୁଁ କ'ଣ କହିବି? ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ଆମେ ଅପମାନ କରି କହୁନୁ। ପ୍ରକୃତ ଠିକ୍ ସେ ପାଠ ପଢ଼ନ୍ତୁ, ଠିକ୍ ସେ ମାନେ ପିଲାଙ୍କୁ ପାଠ ପଢ଼ାନ୍ତୁ। ଆପଣ ଯଥେଷ୍ଟ ବି ପାଉଛନ୍ତି ବୋଲି ଭାବି ନିଅନ୍ତୁ। ଭଗବାନ ଯେତିକି ଦଉଛନ୍ତି, ସେତିକିରେ ଆପଣ ସନ୍ତୁଷ୍ଟ ହେଇକି ପିଲାଙ୍କୁ ଠିକ୍ ସେ ପାଠ ପଢ଼ାନ୍ତୁ। ଆଜ୍ଞା, ଆପଣଙ୍କର ବି ମଙ୍ଗଳ ହେବ, ଆପଣ ପରିବାର ବି ମଙ୍ଗଳ ହେବ। ଏଇ ହେଉଛି ଆମର କାମନା ଜଗନ୍ନାଥଙ୍କ ପାଖରେ। ମୋତେ ଦୋଷ ଥିଲେ କ୍ଷମା କରିବେ। ରହିଲି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।